Welcome to our channel, Silent Chips ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଅଛି। ସବୁଦିନ ଭଳି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ମିଠା କାହାଣୀଟିଏ। ଆସନ୍ତୁ, ମୋ ସହିତ ରହିକି ଶେଷ ପର୍ଯ୍ୟନ୍ତ ଶୁଣିବା। ସୁଜାନା ଆଉ ବିବେକ। ସୁଜାନା ନେପାଳରେ ରହନ୍ତି, ବିବେକ ମଧ୍ୟ ନେପାଳରେ ରହନ୍ତି। ସୁଜାନା ଛୋଟବେଳୁ ଗୋଟେ ସ୍କୁଲରେ ପାଠ ପଢ଼ନ୍ତି। ସେଇ ସ୍କୁଲରେ ବିବେକ ବି ପାଠ ପଢ଼ନ୍ତି। କିନ୍ତୁ ସୁଜାନାଙ୍କର ବିବେକ ସହିତ କେବେ ଦେଖା ହେଇନଥିଲା। ଗୋଟିଏ ଆନୁଆଲ୍ ଫଙ୍କସନ୍ରେ ତାଙ୍କ ସ୍କୁଲରେ ଚାଲିଥାଏ, ସେ ବି ବିବେକ ସହିତ ତାଙ୍କର ଦେଖା ହେଇଥିଲା। ସିଏ ବି ସେଇ ଆନୁଆଲ୍ ଫଙ୍କସନ୍ରେ ଭାଗ ନେଇଥିଲେ। ଆଉ ସିଏ ଜାଣିବାକୁ ପାଇଲେ ବିବେକ ତାଙ୍କର ଉପର କ୍ଲାସ୍ରେ ପଢ଼ୁଛନ୍ତି। ଆଉ ସେବେ ବିବେକ ତାଙ୍କୁ ବହୁତ ଭଲ ଲାଗିଥିଲେ। ଦୁଇ ଜଣ ଭଲ ସାଙ୍ଗ ହେଇକି କଥାବାର୍ତ୍ତା ହୁଅନ୍ତି। ତ ଦିନେ ଫେସବୁକ୍ରେ ଦୁଇ ଜଣ ଦୁଇ ଜଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ। ପ୍ରଥମେ ତାଙ୍କର ଫ୍ରେଣ୍ଡ ଆଉ ଟିକେ ବିଲ୍ଡଅପ୍ ହେଲା କି ଆଉ ଟିକେ ଆଗକୁ ଗଲା। ବେବେଳେ ବହୁତ ଟାଇମ୍ ଫେସବୁକ୍ରେ ସେ ଦୁଇ ଜଣ ସହିତ ଘରେ ରହିକି ସ୍କୁଲ ପରେ ମଧ୍ୟ କଥା ହେଇପାରନ୍ତି। ଏମିତି ହେଇକି ସ୍କୁଲ ସରିବା ସରିବା ହେଇ ଆସୁଥାଏ ଆଉ ବିବେକ ଆଉ ସୁଜାନା ଚିନ୍ତା କଲେ, ଆମକୁ ଦେଖା କରିବାକୁ ପଡ଼ିବ। ସିଏ କହିଲେ, ଆସ, ଆମେ ପାଖରେ ଥିବା ପାର୍କରେ ଦେଖା କରିବା। ପ୍ରଥମ ଥର ପାଇଁ ସୁଜାନା ହଁ ବି କହିଦେଲା। ଯାଇକି ପାର୍କରେ ଦେଖା କରିଛନ୍ତି। ପାର୍କରେ ଏମିତି ଥରକୁ ଦୁଇ ଥରକୁ ତିନି ଥରକୁ ଏମିତି ବାର ବାର କେତେ ଥର ପାର୍କରେ ତାଙ୍କର ଦେଖା ହୁଏ। ପାର୍କରେ ଦେଖା ହେବା ପରେ ତାପରେ କେହି କାହାକୁ ଭଲ ପାଆନ୍ତି ବୋଲି କହନ୍ତିନି, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ଜାଣନ୍ତି ଯେ ଆମେ ଦୁଇ ଜଣ ଭଲ ପାଉଛୁ। ବିବେକ ଭାବନ୍ତି ସୁଜାନା କହୁ, ସୁଜାନା ଭାବନ୍ତି ବିବେକ କହୁ। ତଥାପି ସବୁ ଜାଣି ଶୁଣିକି ଝିଅଟି ବି ଚୁପ୍ ରହେ, କେବେ ବି ଆଗକୁ ବଢ଼େନି। ମନେ ମନେ ଭାବେ, ଯଦି ମୁଁ ଏବେ ତାଙ୍କୁ ସାହସ ସହିତ କହିଦେବି, ତାଙ୍କର ସାହସ ମନୋବଳ ବଢ଼େଇ ଦେବି, ସିଏ ଯଦି ଏମିତି ଡରକୁରା ରହିକି ମୋ ଆଗରେ ଯଦି ସାହସ କରୁନାହାନ୍ତି ମୋତେ ଭଲ ପାଉଛନ୍ତି ବୋଲି କହିବା ପାଇଁ, ତାହେଲେ ଦୁନିଆ ସହିତ ମୋ ହାତ ମାଗିବାକୁ ସାହସ କେମିତି କରିବେ? ଘର ସହିତ, ପରିବାର ସହିତ, ସମାଜ ସହିତ କେମିତି ଲଢ଼ିବେ? ତାଙ୍କୁ ପ୍ରଥମେ ମୋ ସହିତ ଲଢ଼ିବାକୁ ପଡ଼ିବ। ତାଙ୍କ ପ୍ରେମ ପାଇଁ ତାଙ୍କୁ ସାହସ ଏକଜୁଟ କରିବାକୁ ପଡ଼ିବ। ସେଥିପାଇଁ ସିଏ ଚୁପ୍ ରହିଥିଲେ। ଆ ଭିତରେ 6 ବର୍ଷ ତାଙ୍କର ବିତିଗଲା, କେହି କାହାକୁ କହିନଥିଲେ। ଆଉ 6 ବର୍ଷ ପରେ ବିବେକ କ'ଣ କରିଛନ୍ତି? ତାଙ୍କୁ କହିଲେ କି ମୁଁ ତୁମକୁ ବହୁତ ଭଲ ପାଉଛି। ଆ ଭିତରେ ସେ 6 ବର୍ଷ ଭିତରେ ତାପରେ ଯେତେବେଳେ ଭଲ ପାଉଛନ୍ତି କହିଦେଲା ପରେ ଝିଅଟି ଆଉ ଡେରି ନକରି ଘରେ କହିବା ପାଇଁ କହିଛନ୍ତି। ବିବେକ ତାଙ୍କ ଘରେ କହିଦେଲେ, ବିବେକ ଘରେ ରାଜି ହେଇଗଲେ, କିନ୍ତୁ ସୁଜାନାଙ୍କ ଘରେ କେହି ରାଜି ହେଲେନି। ସୁଜାନା ବହୁତ ଚେଷ୍ଟା କରିଥିଲା ମନେଇବା ପାଇଁ, କିନ୍ତୁ କେହି ବି ରାଜି ହେଲେନି। କେତେ କଥା ତାକୁ ଶୁଣିବାକୁ ପଡ଼ିଥିଲା। ଫିର୍ ବି ସେ ଥରେ ରିକ୍ୱେଷ୍ଟ କଲା, ଥରେ ତ ବିବେକକୁ ଦେଖ, ମାନେ ପରଖି ନିଅ, ତାପରେ ମୋତେ ମନା କର। ମୋ ପାଟିରୁ କାହିଁ ବିବେକ ନାଁରେ ଶୁଣିକି ମନା କରୁଛ? ତଥାପି ଝିଅଟିର ଅତି ଅଳିରେ ଘର ଲୋକ ରାଜି ହେଇଗଲେ। ବିବେକକୁ ଡକେଇଲେ। ତାପରେ ବିବେକ ବି ତାଙ୍କୁ ପସନ୍ଦ ଆସିଗଲେ। ତାପରେ ଦୁଇ ଜଣଙ୍କର ବିବାହ ହେଇଗଲା। ସେଇଠି ତ ମାନେ ପ୍ରେମର ପୂର୍ଣ୍ଣତା ତାଙ୍କୁ ମିଳିଗଲା। ତ ସିଏ ତାପରେ ପାଠପଢ଼ା ସରିବା ସହିତ ସିଏ ଭାବିଲେ, ଆମେ ପିଏଚ୍ ଡି କରିବାକୁ ଆମେରିକା ଯିବୁ ଦୁଇ ଜଣ। ତ ଚିନ୍ତା କରିକି ଆମେରିକା ଗଲେ। ବାହାଘର ପରେ ସେ ଆମେରିକାରେ ରହିକି ପିଏଚ୍ ଡି କରୁଥିଲେ। ପିଏଚ୍ ଡି କରିବା ସହିତ ମାନେ ସୋସିଆଲ ମିଡ଼ିଆରେ ସେ ବହୁତ ସାରା ଭଲ ଭଲ post, every day, every function, every ଇଏରେ ସେ ରହିବାକୁ ଲାଗିଲେ। ଆଉ ତାଙ୍କୁ ବି ବହୁତ ନାମ ବି ମିଳିବାକୁ ଲାଗିଲା। ତାପରେ କ'ଣ କରିଛନ୍ତି? ହଠାତ୍ ତାଙ୍କ ଶାଶୁ ମରିଗଲେ। ସିଏ ଆସିଛନ୍ତି ତାଙ୍କ ଶାଶୁକୁ ଦେଖା କରିବାକୁ କି ମୃତ୍ୟୁର ଯେଉଁ କ୍ରିୟାକର୍ମ ଥାଏ, ସେଠି ଆସିଛନ୍ତି। ତାଙ୍କୁ ସାରିକି ଯେତେବେଳେ ସେ ଯିବାକୁ ବାହାରିଛନ୍ତି, ତାଙ୍କ ହାଲକା ହାଲକା ବିବେକଙ୍କ ମୁଣ୍ଡରେ ପେନ୍ ହେଇଛି। ଯେତେବେଳେ ହାଲକା ହାଲକା ପେନ୍ ହେଲା, ଭଲ ଲାଗିଲାନି। ଫିର୍ ବି ଯାଇଛନ୍ତି ଆମେରିକା। ତାପରେ ସେଠି ଆହୁରି ପେନ୍ ହେଲା, ସେ ଚାଲିବାକୁ ଅକ୍ଷମ ହେଇଗଲେ। ଜୋରସୋରେ ପେନ୍ ହେଲା, ଅତିଶୟ ପେନ୍ ହେଲା, ସେ ତାକୁ ସହିପାରିଲେ ନାହିଁ। ତ ସୁଜାନା ଫାଇନାଲି ଡକ୍ଟରକୁ ଦେଖେଇଲେ। ଡକ୍ଟର ଦେଖେଇଲା ପରେ ଡକ୍ଟର ଏମ୍ଆର୍ଆଇ କଲେ। ଏମ୍ଆର୍ଆଇ କରିକି ସୁଜାନାକୁ କହିଲେ କି ଫୋର୍ଥ ଷ୍ଟେଜ୍ର ଟ୍ୟୁମର୍ କ୍ୟାନ୍ସର ହେଇଛି, ଆଙ୍କୁ ଅପରେସନ୍ ଇମିଡ଼ିଏଟଲି କରିବାକୁ ପଡ଼ିବ। ସୁଜାନା ଇମିଡ଼ିଏଟଲି ଅପରେସନ୍ କଲା। ତାପରେ ଆଶା କରିଥିଲା କି ଭଲ ହେବ। ଡକ୍ଟର ସଫା ସଫା କହିଦେଲେ କି ଆଙ୍କ ଆଉ ଇଏ ଭଲ ହେବେନି, ତୁମ ହାତରେ ମାତ୍ର 6 ମାସ ଟାଇମ୍ ଅଛି ଆଉ କେବଳ 6 ମାସ ତୁମେ ତାଙ୍କ ସହିତ ରହିପାରିବ ଆଉ ସିଏ ଆମ ଦୁନିଆ ଛାଡ଼ିକି ଆର ଦୁନିଆକୁ ପଳେଇବେ। ସୁଜାନା ଶୁଣିକି ହତବାକ ହେଇକି ରହିଗଲେ। କ'ଣ କରିବେ, କେମିତି ବଞ୍ଚେଇବେ କି ଆଗକୁ କେମିତି ତାଙ୍କ ଜୀବନ ଚାଲିବ, ଏହା ଭାବିକି ସେ ଶୂନ୍ୟ ହେଇଗଲେ ଏକଦମ। ସିଏ ନିଜକୁ ଷ୍ଟ୍ରଙ୍ଗ କଲେ ଆଉ ବୁଝେଇଲେ, କିଛି ହେବନି, ଯାହା ହେବାର ଅଛି ହେବ। ମୁଁ ମୋ କର୍ତ୍ତବ୍ୟ ଆଉ ମୋ ପ୍ରେମରେ କେବେ ବି ଟିକେ ବି ହେଳା କରିବିନି। ମଲା ପରେ କିଏ ଜାଣିଛି, କିଏ ଦେଖିପାରିଛି? କିନ୍ତୁ ବଞ୍ଚିଥିବା ଅବସ୍ଥାରେ ମୁଁ କେବେ ବି ତାଙ୍କୁ ଫିଲ୍ କରେଇ ଦେବିନି କି ସିଏ ଏକା ଅଛନ୍ତି କି ତାଙ୍କୁ ରୋଗ ହେଇଛି କି ଭଲ ହେବନି, ମୁଁ ସବୁ ମୋମେଣ୍ଟରେ ତାଙ୍କ ସହିତ ମୁଁ ତାଙ୍କ ମନୋବଳ ବଢ଼େଇବି। ସିଏ ତାଙ୍କ ରୋଗଗ୍ରସ୍ତ ସ୍ୱାମୀଙ୍କୁ ବହୁତରୁ ବହୁତ କେୟାର କଲେ। ତାଙ୍କୁ ସକାଳୁ ଉଠିକି ଗୋଟେ ଛୋଟ ପିଲା ଭଳି ବ୍ରସ୍ କରିବାଠୁ ଲଗେଇ, କପଡ଼ା ପିନ୍ଧିବାଠୁ ଲଗେଇକି, ମେଡ଼ିକାଲରୁ ବାହାର କରିକି ସେ ବାହାର ଦୁନିଆକୁ ବୁଲେଇ ନିଅନ୍ତି, ପାର୍କ ନିଅନ୍ତି, ମନ୍ଦିର ନିଅନ୍ତି, ଆଉ ଛୋଟ ଛୋଟ ଖୁସି ବି ଅନୁଭବ କରନ୍ତି। ଯେମିତିକି ବିବେକ ତାଙ୍କ ସହିତ ମଜାକ କରନ୍ତି, ଖୁସି ଅନୁଭବ କରନ୍ତି, ଆଉ ସେଇ ସବୁ ମଜାକ ସୁଜାନା ବିବେକ ସହିତ କରନ୍ତି। ସବୁବେଳେ ହସାନ୍ତି ଆଉ ତାଙ୍କ ମନୋବଳ ଦୃଢ଼ କରନ୍ତି। ଯେତେବେଳେ କି କେମୋଥେରାପି ଚାଲିଥାଏ ନା, ସେତେବେଳେ ବିବେକଙ୍କ ମୁହଁ ଟିକେ ଶୁଖିଯାଏ। ତାଙ୍କୁ ଦେଖିକି ସୁଜାନା ଦୁଃଖ କରିକି ଏ କହନ୍ତି, କିଛି ହେବନି, ସବୁ ଠିକ୍ ହେଇଯିବ। ତାଙ୍କୁ ଆଲିଙ୍ଗନ କରିକି ବହୁତ ସାରା ସାନ୍ତ୍ୱନା ଦିଅନ୍ତି। ଯେତେବେଳେ ଧୀରେ ଧୀରେ କେମୋ ଷ୍ଟେଜ୍ ଟ୍ରିଟମେଣ୍ଟ ଚାଲିଥାଏ, ତାଙ୍କ ଚୁଟି ବିବେକଙ୍କର ବହୁତ ନଷ୍ଟ ହେଇକି ଗଳି ଯାଉଥାଏ। ତ ଏହା ଦେଖିକି ବିବେକ ବହୁତ ମନ ଦୁଃଖ କରନ୍ତି। ତାଙ୍କ ମନ ଦୁଃଖ ଦେଖି ସୁଜାନା ନିଜ ଚୁଟି ବି କାଟିଦେଲେ। ଚୁଟିକି ପ୍ରଥମ ଥର ଚୁଟି କାଟିକି ଚୁଟିକି ଦେଖିକି ଟିକେ ମନ ଦୁଃଖ କରିଦିଅନ୍ତି। ଭାବନ୍ତି, ଏଇ ଚୁଟି ଯେମିତି ମୁଁ କାଟି ଦେଉଛି ପୁଣି ବଢ଼ି ଯାଉଛନ୍ତି, ସେମିତି ମୋ ସ୍ୱାମୀଙ୍କ ଦେହ ଖରାପ ଅଛି, ପୁଣି ସେ ଭଲ ହେଇକି ଆସି ଯାଆନ୍ତେନି? ସତରେ କ'ଣ ବିଧିର ବିଧାନ ମୋ ପାଇଁ ବଦଳିଯିବ? ନହେବା କାମ କ'ଣ ହେଇପାରିବ? ମୁଁ କ'ଣ କଳିଯୁଗର ସେଇ ସାବିତ୍ରୀ ବୋଲି ବିବେଚିତ ହେବି, ଯାହାକି ରୋଗଠାରୁ, ଭଗବାନ ଠାରୁ ମୁଁ ମୋ ସ୍ୱାମୀଙ୍କୁ ଛଡ଼େଇ ଆଣିବି? କେଜାଣି ପୂର୍ବତନ ଯୁଗରେ ଏହା କେମିତି ସମ୍ଭବ ହେଉଥିଲା। ମୁଁ ବହୁତ ପ୍ରାଣ ପ୍ରାଣୀ ଚେଷ୍ଟା କରୁଛି, କିନ୍ତୁ ମୋ ସ୍ୱାମୀକୁ ମୁଁ ଫେରେଇ ପାରୁନି। ଭଗବାନ, ମୋତେ ସାହସ ଦିଅ, କର୍ତ୍ତବ୍ୟରେ କେବେ ବି ହେଳା ନ କରେ, ଆଉ ମୋତେ ସେତିକି ସାହସ ଆଉ ଧୈର୍ଯ୍ୟ ଦିଅ, ମୁଁ ସବୁବେଳେ ଖୁସି ରହିପାରେ ତାଙ୍କ ସହିତ, ତାଙ୍କ ସ୍ମୃତି ସହିତ। ଏଇଆ ଭାବିକି ନିରନ୍ତର ସେ କାମ କରିବାରେ ଲାଗିଥାନ୍ତି। ତାଙ୍କ ସ୍ୱାମୀଙ୍କର ତାଙ୍କର ଜନ୍ମଦିନ ବି ସେ ପାଳିଛନ୍ତି ବହୁତ ସେଲିବ୍ରେଟ୍ ସହିତ। ବହୁତ ଯାହା ଯାହା ପୂଜା ବିଧି, ମାନେ ସେଇ ଟାଇମ୍ ଡ୍ୟୁରେସନ୍ 6 ମାସ ଭିତରେ ଯାହା ବି ପଡ଼ିଥିଲା ନା, ତାଙ୍କୁ ସେ ବହୁତ ଏନ୍ଜୟ ସହିତ ସେଲିବ୍ରେଟ୍ ସ୍ୱାମୀଙ୍କ ସହିତ ମିଶିକି କରନ୍ତି ଦୁଇ ଜଣ। ତାଙ୍କ ଇନଷ୍ଟାଗ୍ରାମରେ ରୋଗଗ୍ରସ୍ତ ସ୍ୱାମୀଙ୍କ ସହିତ ବି ମସ୍ତି କରିକି ନାଚନ୍ତି, କଥା ହୁଅନ୍ତି। ଭାବନ୍ତି, ଉଲ୍ଟା ସୁଲ୍ଟା ନାଚି ପାରନ୍ତିନି ତାଙ୍କ ସ୍ୱାମୀ, ଭଲରେ ଠୁମକା ଲଗେଇ ପାରନ୍ତିନି। ଯଦି ଏ ସିଏ ଯେମିତି ବି ହୁଅନ୍ତୁ ନା, ମୋର ତ ଉଠିକି ପୁଣି ଆଉ ଥରେ ଆମେ ଏମିତି ମସ୍ତି କରନ୍ତେନି, ଏଇଆ ମନେ ମନେ ଭାବନ୍ତି। ଫିର୍ ବି କହନ୍ତି, ନହେଲେ ନାହିଁ, ଏଇ ଅବସ୍ଥାରେ ବି ଆମର କିଛି ସୁନ୍ଦର ମୋମେଣ୍ଟ କ୍ୟାପଚର୍ କରିକି ରହୁ, ଆଉ ସାରା ଦୁନିଆ ଜାଣନ୍ତୁ ମୋ ସ୍ୱାମୀ ଏବେ ବି ମୋ ସହିତ ଅଛନ୍ତି, ବହୁତ ଖୁସିରେ ଅଛନ୍ତି, ଆଉ ମୁଁ ମୋ ସ୍ୱାମୀକୁ ବହୁତ ଖୁସିରେ ରଖିପାରୁଛି। ତ ଏଇଆ ଭାବିକି ସେ ବହୁତ ସାରା ସୋସିଆଲ ମିଡ଼ିଆରେ ନିଜର ଏଭ୍ରି ଅପଡ଼େଟ୍, ଏଭ୍ରି ମାନେ ସବୁ କିଛି ସେ ପୋଷ୍ଟ କରନ୍ତି। ତାଙ୍କ ମନୋବଳ ବଢ଼େଇବା ପାଇଁ, ତାଙ୍କ ସ୍ୱାମୀଙ୍କର ଆଉ ନିଜର ମନୋବଳ ବଢ଼େଇବା ପାଇଁ ସେ ବହୁତ ପ୍ରୟତ୍ନ କରନ୍ତି। ଶେଷରେ ସେ ହାରିଗଲେ। 14 ଡିସେମ୍ବର ଦିନ ସିଏ ସମ୍ପୂର୍ଣ୍ଣ ରୂପରେ ହାରିଗଲେ, କାହିଁକି ନା ସେଇଦିନ ତାଙ୍କ ବିବେକଙ୍କର ଡେଥ୍ ହେଇଗଲା। 2024 ତାଙ୍କ ପାଇଁ କାଳ ହେଇଯାଇଥିଲା। ସେଇଦିନ ତାଙ୍କର ପ୍ରତ୍ୟେକ କର୍ତ୍ତବ୍ୟ, ପ୍ରତ୍ୟେକ କର୍ମ ଡ୍ୟୁଟିରୁ ସେ ମୁକ୍ତ ହେଇଗଲେ ବିବେକଙ୍କ ଠାରୁ। ଆଉ ସେ ନିଜକୁ ବହୁତ କାନ୍ଦିକି ସାନ୍ତ୍ୱନା ଦେଲେ, ମୁଁ ଏକା ବଞ୍ଚିବି କେମିତି ତୁମ ବିନା? ତମକୁ ଏମିତି କେତେ ବର୍ଷ ହେଇଥିଲା? ହେ ଭଗବାନ, 32 ବର୍ଷ ବୟସରେ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେଉଛ। ମୁଁ ଏତେ ବଡ଼ ଲମ୍ବା ଜୀବନ ତାଙ୍କ ସ୍ମୃତିରେ ହିଁ କାଟିଦେବି। ଏତେ ବଡ଼ ଭାଗ୍ୟ ପରୀକ୍ଷା କାହିଁକି ଦେଲ ମୋତେ ଭଗବାନ? ପ୍ରେମ ତ ଦେଲ, ଅଳ୍ପ ଦିନ ମାତ୍ର ଦେଲ, ଫେରେ ଏତେ ବଡ଼ ଯବାନ ବୟସ ଆଉ ଯବାନ ସମୟ ସେମିତି ତାଙ୍କ ୟାଦରେ ଏତେ ସମୟ କେମିତି କାଟିଦେବି? ହଁ, ମୁଁ ମାନୁଛି, ଏତେ ସଂଘର୍ଷପୂର୍ଣ୍ଣ ଜୀବନରେ ତାଙ୍କ ରୋଗ ସହିତ ସେ ଯେମିତି ଲଢ଼ିଥିଲେ, ମୁଁ ତାଙ୍କୁ ସାହସ ଦେଉଥିଲି। ତାଙ୍କ ଭଲ ପାଇବା ମୋତେ ସାହସ ଦେବ ସାରା ଜୀବନ ବଞ୍ଚିବା ପାଇଁ। ବଞ୍ଚିଯିବି ସିନା, କେଉଁଠି ନା କେଉଁଠି ତାଙ୍କ ଅନୁପସ୍ଥିତି ମୋତେ ବହୁତ ଖାଇ ଗୋଡ଼େଇବ। ଭଗବାନ, ହଉ, ତମେ ଜିତିଗଲ, ମୋ ଭଲ ପାଇବାକୁ ବହୁତ ଭଲରେ ରଖିବ। ଭଗବାନ, ତମକୁ ଏତିକି ପ୍ରେ କରୁଛି ତମକୁ। ମୁଁ ତ ତାଙ୍କୁ କେବେ ଭୁଲି ପାରିବିନି। ଏହି କାହାଣୀଟି ଏଇଠି ଶେଷ ହେଲା। ଏହି କାହାଣୀ ବିବେକ ଆଉ ସୁଜନାଙ୍କର ଆମକୁ ପ୍ରେରଣାଦାୟକ ଶିକ୍ଷା ଦେଇ ଯାଇଛନ୍ତି। କୌଣସି ନା କୌଣସି ପରିସ୍ଥିତିରେ ଯଦି ଆମେ ଦମ୍ପତି ହେଇଛେ, ଆମେ ଦୁଇ ଜଣଙ୍କ ପ୍ରେରଣା ଉତ୍ସ ବନିବା। ଚାହେ ବହୁତ ଖରାପ ପରିସ୍ଥିତିରେ ହଉ ୟା ଭଲ ପରିସ୍ଥିତିରେ ହଉ, ତାହା କର୍ତ୍ତବ୍ୟ କରିକି ଆମ ପ୍ରେମକୁ ଅମର ଏହି କାହାଣୀଟିରେ ସୁଜନ ମୋତେ ବହୁତ ପସନ୍ଦ ଆସିଲେ, କାହିଁକି ନା ସୁଜନଙ୍କର ନିଷ୍କପଟ କର୍ତ୍ତବ୍ୟ ତାଙ୍କ ପ୍ରେମକୁ ଅମର କରିପାରିଲା ଆଉ ସମସ୍ତଙ୍କ ମନରେ ବିବେକଙ୍କ ପ୍ରତି ଭଲ ପାଇବା ଜାଗରଣ କରିପାରିଲା ଆଉ ତାଙ୍କ ପ୍ରେମକୁ ଅମରତ୍ୱ ରଖିପାରିଲା। କିଛି କ୍ଷଣ ପାଇଁ ମଧ୍ୟ ହଉ, ଅମରତ୍ୱ ରହିପାରିଲା। ଆଉ ସମସ୍ତେ ସୁଜନା ଆଉ ବିବେକଙ୍କୁ ଯାହା ନେପାଳରେ ସୀମିତ ଥିଲା, ତାହା ସାରା ଜଗତରେ ବ୍ୟାପିଗଲା। ତ ଏହିଭଳି ମିଠା ମିଠା କାହାଣୀ ଗୁଡ଼ିକ ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସୁନ୍ଦର ସା କମେଣ୍ଟଟିଏ ପଠାନ୍ତୁ। ଆଉ ଏଇ ହାପି ନ୍ୟୁ ଇୟର୍ 2025ର ଫାର୍ଷ୍ଟ ଡେରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ସହିତ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଢେର ସାରା ଭଲ ପାଇବା ମିଳୁ। ଏ ବର୍ଷ ଆପଣଙ୍କ ଜୀବନର ସବୁ ଖୁସି ଆପଣଙ୍କୁ ମିଳିଥାଉ। Thank you for watching. ମୋ ସହିତ ରହିକି ଶେଷ ପର୍ଯ୍ୟନ୍ତ ଏଇ କାହାଣୀଟି ଶୁଣୁଥିବାରୁ thank you.